ମିଡ଼ିଆରେ କି ସୋସିଆଲ ମିଡ଼ିଆରେ ଯେ ଭୁବନେଶ୍ୱର ରାସ୍ତା ଉପରେ ଗୋଟେ ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ ହେଲା, ଯେଉଁଥିରେ କି ବାବୁସାନ ଏବଂ ଆଉ ଜଣେ ଫିଲ୍ମ ହିରୋଇନ୍ ବୋଲି କହୁଛନ୍ତି ପ୍ରକୃତି ମିଶ୍ର, ସେମାନେ ଗୋଟେ ଗାଡ଼ିରେ ଗଲାବେଳେ ସେ ଗାଡ଼ି ପାଖରେ ଯାଇ ପହଞ୍ଚିଥିଲେ, ତାଙ୍କ ପତ୍ନୀ ତୃପ୍ତି ଶତପଥୀ ପହଞ୍ଚିଥିଲେ ଏବଂ ସେ ଗାଡ଼ିକୁ ଅଟକେଇକି ବାବୁସାନଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ, ସେ ଝିଅକୁ ମଧ୍ୟ ଗାଡ଼ି ବ୍ଲୋଜ୍ କରିଥିଲେ ଏବଂ ଟଣାଉଟରା କରିଥିଲେ ବୋଲି ଆପଣମାନଙ୍କ ମିଡ଼ିଆରୁ ବା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ିଲା। ସେଇ ଘଟଣାକୁ ନେଇକି ଦୁଇଟି ଏତଲା ହେଇଛି ଖାରବେଳର କଥା। ଗୋଟିଏ ଏତଲା ଦେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଆଉ ଗୋଟିଏ ଏତଲା ଦେଇଛନ୍ତି ଯାହା ଜଣାପଡ଼ୁଛି ପ୍ରକୃତି ମିଶ୍ରଙ୍କ ମା ଦେଇଛନ୍ତି ଖାରବେଳ ନଗର ଥାନାରେ ଏମାନଙ୍କ ବିରୁଦ୍ଧରେ। ତେଣୁ ଗୋଟେ କେସ୍ ଆଉ କାଉଣ୍ଟର କେସ୍ ଦୁଇଟି ହେଇଛି, ରେଜିଷ୍ଟ୍ରେସନ ହେଇଛି। ବାବୁସାନଙ୍କ ବିରୁଦ୍ଧରେ ଯେଉଁ କେସ୍ ହେଇଛି ସେଇଟା ତୃପ୍ତି ଶତପଥୀ ଅର୍ଥାତ୍ ତାଙ୍କ ନିଜ ପତ୍ନୀଙ୍କ ଏଫଆଇଆର୍ ହିଁ ସିଏ ଅଭିଯୁକ୍ତ ହେଇଯାଇଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିନାହାନ୍ତି ପ୍ରକୃତିଙ୍କ ମା ଏତେବେଳେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ଯେଉଁଠି ତାଙ୍କ ସ୍ତ୍ରୀ ଦେଇଛନ୍ତି, ପତ୍ନୀ ଦେଇଛନ୍ତି ଯେଉଁ ଏଫଆଇଆର୍ ଦେଇଛନ୍ତି ସେଇଟା ଏକ୍ଜାକ୍ଟଲି ସେ ଏଫଆଇଆର୍ ଦେଇଛନ୍ତି ଯେ ସିଏ ଜଣେ ବିବାହିତ ମହିଳା, ତାଙ୍କର ପିଲା ଅଛନ୍ତି ଏବଂ ସିଏ ବାବୁସାନଙ୍କୁ ବିବାହ କରି ତାଙ୍କର ଯେତେବେଳେ ଆନନ୍ଦରେ ସେ ସ୍ୱାମୀ ସ୍ତ୍ରୀ ହିସାବରେ ସମ୍ପର୍କ ଥିଲା ସେତେବେଳେ ବାବୁସାନ ତାଙ୍କ ସାଙ୍ଗରେ ପ୍ରକୃତିଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ତାଙ୍କୁ ଟର୍ଚର୍ କରୁଛନ୍ତି, ତାଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଟର୍ଚର୍ କରୁଛନ୍ତି, ଯେଉଁଥିପାଇଁ ସେ ଉପେକ୍ଷିତ ଫିଲ୍ କରୁଛନ୍ତି ଏବଂ ସେଇ ଟର୍ଚର୍ ପାଇଁ ସିଏ ଯେଉଁ ଦେଇଛନ୍ତି। ଯେହେତୁ ସିଏ ଏତଲାରେ ଦୁଇଟା କଥା କହିଲା, ଗୋଟେ ହେଉଛି ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନ୍ସିପ୍, ଗୋଟେ ହେଉଛି ଟର୍ଚର୍ ବାଇ ହର ଓନ୍ ହଜବ୍ୟାଣ୍ଡ। ତେଣୁ 498 ଦଫାରେ ହେଇଗଲା ବାବୁସାନ ନାଁରେ କେସ୍, 498 ଦଫାରେ ଥିଲା ବାବୁସାନ କେସ୍, 498 ଦଫା ସେକ୍ସନ୍, 498 ଏ ଲାଗିଛି, 506 ଲାଗିଛି। 498 ଏ ହେଲା ଟର୍ଚର୍ ଅନ୍ ଏ ମ୍ୟାରେଜ୍ ଲେଡ଼ି, 506 ହେଲା ଥ୍ରେଟନିଂ ଉଇଥ୍ ଲାଇଫ୍। ତେଣୁ ସିଏ କହୁଛି 498 ଏ ଯେଉଁ ଟର୍ଚର୍, ଏବଂ ଯେହେତୁ ଅପରାଧଟି ହେଉଛି ନନ୍ ଭେଲେବୁଲ୍, ସେଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି, କାରଣ ସେ ଜଣେ ଆଗଧାଡ଼ିର ସେଲିବ୍ରିଟି, ଆଗଧାଡ଼ିର ଅଭିନେତା। ତେଣୁ ନିଶ୍ଚିନ୍ତ ଭାବରେ ସେ ଚାହିଁବେ ଆରେଷ୍ଟ ନ ହୁଅନ୍ତୁ, ବା ନିଶ୍ଚିନ୍ତ ଭାବରେ ଚାହିଁବେ ତାକୁ ଜେଲ୍ ଯିବାକୁ ନ ପଡ଼ୁ, ଯେଉଁଥିପାଇଁ କି ସେ ଆଗୁଆ ଜାମିନ ଦରକାର। ଯେହେତୁ ଗମ୍ଭୀର ଆରୋପ ରହିଛି ତାଙ୍କ ବିରୁଦ୍ଧରେ, କିନ୍ତୁ ବର୍ତ୍ତମାନ ସମ୍ଭାବନା ଅଛି କି ପୋଲିସ ତାଙ୍କୁ ଗିରଫ ବି କରିଦେଇପାରିବ ନାହିଁ, ସେ ବାବଦରେ ଆଇନ ବଳ କରୁଛି। ଦେଖନ୍ତୁ, ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି ସେଇଟା ତାଙ୍କ ପତ୍ନୀଙ୍କ ଅଭିଯୋଗରେ, 498 କେସ୍ ଟର୍ଚର୍ ନେ ମ୍ୟାରେଡ୍ ଓମ୍ୟାନ୍, ଏଇଟା ଗୋଟେ ଆଜିକାଲି କମନ୍। ଏବଂ 498 କେସ୍ରେ ଅନେକ ସମୟରେ ଦେଖାହେଉଛି ଖାଲି ପତି ନୁହଁ, ଖାଲି ସ୍ୱାମୀ ନୁହଁ, ସ୍ୱାମୀଙ୍କ ପରିବାର ଲୋକମାନଙ୍କ ନାଁ ମଧ୍ୟ ପଢ଼ାହେଉଛି। ତେଣୁ 498 ଦଫାରେ ଯେ ଶୀଘ୍ର ଏମିତି ତୁରନ୍ତ ଆରେଷ୍ଟ କରିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ ମଧ୍ୟ ବହୁତ କେସ୍ରେ ଏବେ ସୁପ୍ରିମକୋର୍ଟ ମଧ୍ୟ ମତାମତ ଦେଇଛନ୍ତି ଏକ ଜଜ୍ମେଣ୍ଟରେ, ଯେ ଏମିତି ଏକ କେସ୍ରେ 498 ବା ଆଉ କିଛି ଯେଉଁ କେସ୍ ଅଛି ଯେଉଁଟାକି 7 ବର୍ଷ ତଳକୁ ଜେଲ୍ ଅଛି, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ ନ କରିକି ଗୋଟେ 41 ଧାରାରେ, 41C 41 ଧାରାରେ ତାଙ୍କୁ ଡାକି ନେଇ ଥାନାରେ ତାଙ୍କ ମନ ଦସ୍ତଖତ କରି ଚେଷ୍ଟା କରିବେ ଆରେଷ୍ଟ ବା ଆରେଷ୍ଟ ନ କରିବା ପାଇଁ, ବା ନିହାତି ଆବଶ୍ୟକ ନଥିଲେ ତାଙ୍କୁ ଆରେଷ୍ଟ କରା ନଯାଉ ବୋଲି ସୁପ୍ରିମକୋର୍ଟ ବାରମ୍ବାର ଏବଂ ଆହୁରି ସୁପ୍ରିମକୋର୍ଟ ଆହୁରି ପଦେ ଆଗକୁ ଯାଇଛନ୍ତି ଯେ ଆରେଷ୍ଟ କରିବା କାହିଁକି ଆବଶ୍ୟକ, ସେଥିପାଇଁ ମଧ୍ୟ ସେ ସ୍ପେଶାଲ ରିଜିନ୍ ନେବେ ଯେ ଏଇଥିପାଇଁ ଆମକୁ ଆରେଷ୍ଟ କରିବା ଆବଶ୍ୟକ ପଡ଼ିଲା। ତେଣୁ ଏମିତି ଏକ କେସ୍ରେ ଯେ ନିହାତି ଆରେଷ୍ଟ ହେବା ଦରକାର ବା ଆରେଷ୍ଟ କରିକି ତାଙ୍କୁ ଜେଲ୍ ପଠାଇବା ଆବଶ୍ୟକ ମୁଁ ମନେ କରୁନି, ଏବଂ ଭାବୁନି ଯେ ତାଙ୍କୁ ପୋଲିସ ଯଦି ସେ ତଦନ୍ତର ସହଯୋଗ କରନ୍ତି, ଯଦି ପୋଲିସ ତାଙ୍କୁ ନୋଟିସ୍ ଏଜେନ୍ସି ଆସି ପହଞ୍ଚନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ତଦନ୍ତକୁ ସହଯୋଗ କରନ୍ତି, ମୁଁ ଭାବୁନି ପୋଲିସ ତାଙ୍କୁ ଆରେଷ୍ଟ କରିକି ଗିରଫ କରି ତାଙ୍କୁ ଜେଲ୍ ପଠାଇବେ। ସାର୍ ଅଭିଯୋଗ ଏଭିଡେନ୍ସ ବି ଦେଖିବାକୁ, ଦୁଇଟି କଥା ଅଛି, ବର୍ତ୍ତମାନ ଅଭିଯୋଗ ସ୍ତରରେ ହିଁ ଅଛି, ଯେତେବେଳେ କୌଣସି କେସ୍ରେ ଏତଲା ଦିଆଯାଏ ସେଟା ଏତଲାଟା ଏଫଆଇଆର୍ଟା ଖାଲି ଏଫଆଇଆର୍ ସ୍ତରରେ ହିଁ ଥାଏ, ତଦନ୍ତ ଆଉ ପାଦେ ଆଗକୁ ଏଫଆଇଆର୍କୁ ଭିତ୍ତି କରି ତଦନ୍ତ ହେଲାବେଳେ ହୁଏତ କାହା କଥାରେ ସତ ଅଛି, କାହା କଥାରେ ମିଛ ଅଛି, ଏଫଆଇଆର୍ ଅଭିଯୋଗ କେତେ ଦୂର ସତ୍ୟ, ଏସବୁ କଥା ପୋଲିସ ପାଇସାରିଲା ପରେ ଅନେକ ସମୟରେ ଚାର୍ଜସିଟ୍ ଦିଅନ୍ତି, ବା ଯଦି କିଛି ନ ପାଇଲେ ତଦନ୍ତର କିଛି ଆଧାର ନାହିଁ, ଯଦି ଅଭିଯୋଗର କିଛି ଆଧାର ନାହିଁ ବୋଲି ଭାବିଲେ ତାହେଲେ ହୁଏତ ଚାର୍ଜସିଟ୍ ନ ଦେଇକି ଫାଇନାଲ ରିପୋର୍ଟ ଦେଇପାରିବେ, ତେଣୁ ତାହା ନିର୍ଭର କରୁଛି ଆଗାମୀ ଦିନର ତଦନ୍ତ ଉପରେ। ଦେଖନ୍ତୁ, ବାବୁସାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ସିଏ ହେଉଛନ୍ତି ଫିଲ୍ମ ଲାଇନ୍ ଗୋଟେ, ସିଏ ଗୋଟେ ଫିଲ୍ମ ହିରୋ, ତେଣୁ ଆପଣ ଦେଖନ୍ତୁ, ଅଲିଉଡ଼ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ଫିଲ୍ମ ଲାଇନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁରେ ଏମିତି ଗୋଟିଏ ଅଭିଯୋଗ, ବା ସିଏ ତାଙ୍କ ପତ୍ନୀ ଛାଡ଼ିକି ଆଉ କାହା ସାଙ୍ଗରେ ସମ୍ପର୍କ, ଏମିତି ଗୋଟେ ଅଭିଯୋଗ ଗୋଟେ ସାଧାରଣ ଘଟଣା ବୋଲି ଆମେ ଯାହା ଦେଖୁଛୁ, ଆମ ଅଭିଜ୍ଞତାକୁ ସାଧାରଣ ଘଟଣା ହେଲାଣି। ମୁଁ କହୁନି ଯେ ଆକୁ ଇଗ୍ନୋର କରନ୍ତୁ ବା ଏ ସାଧାରଣ ଘଟଣାକୁ ସବୁ ପତ୍ନୀମାନେ ସହି ନିଅନ୍ତୁ, ଏ କଥା ମୁଁ କହିବାକୁ ଚାହୁଁନି, କିନ୍ତୁ ଏଇ ଆଧାରରେ ଅଭିଯୋଗକୁ ବା ଅଭିଯୋଗ କରିଛନ୍ତି ଯେଉଁ ତାକୁ ଆଗକୁ ନ ବଢ଼େଇକି ମୁଁ ଭାବୁଛି ଯଦି ଚାହିଁବେ ବାବୁସାନ ଯଦି ନିଜେ ଚାହିଁବେ
ଏବଂ ପ୍ରକୃତି ମିଶ୍ର ନିଜେ ଚାହିଁବେ, ତୃତୀୟ ସତ୍ପତି ନିଜେ ଚାହିଁବେ, ସେ ନିଜକୁ ନିଜେ ସଂଯମ କରି ଏବଂ ବା ପରିବାର କ୍ଷେତ୍ରରେ ସହଯୋଗ ନେଇ ଏହାକୁ ଯେତେ ଦୂର ସମ୍ଭବ ପରିବାର କ୍ଷେତ୍ରରେ ନିଜ ଫ୍ୟାମିଲି ଭିତରେ ନିଜେ ଆଉଟସାଇଡ଼ କୋର୍ଟ ସେଟଲ୍ କରନ୍ତୁ, ବା କୋର୍ଟରେ ମଧ୍ୟ ସେଟଲମେଣ୍ଟ ହେବାର ବ୍ୟବସ୍ଥା ଅଛି, କୋର୍ଟରେ ମଧ୍ୟ ସେମାନେ କମ୍ପ୍ରମାଇଜ୍ ପିଟିସନ୍ ଦେଇକି ସେଟଲ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ତ ମୁଁ ତ କହିବାକୁ ଚାହୁଁଛି, ଜାମିନ ମିଳିବ ନ ମିଳିବ ସେଟା ହାଇକୋର୍ଟରେ ତ କୁହାହେଇଛି, ଆଗରୁ ପ୍ରେଡିକ୍ଟ କରିବା ଉଚିତ ନୁହେଁ। ଆଗରୁ କହିବା ମୁଁ ଜାମିନ ଦରଖାସ୍ତ ଥିଲାବେଳେ ସେ ସମ୍ପର୍କରେ ମତାମତ ଦେବା ଜଣେ ଆଇନଜୀବୀ ହିସାବରେ ମୋ ପାଇଁ ଠିକ୍ ହେବ ନାହିଁ, ଭବିଷ୍ୟତ କହିବେ ମାନ୍ୟବର ବିଚାରପତି ଯାହା ଚିନ୍ତା କରିବେ। କିନ୍ତୁ ଏସବୁ ଅପରାଧରେ ସାଧାରଣତଃ କୋର୍ଟ ଚାହେଁ ସେଟଲମେଣ୍ଟ ହେଉ, ସାଧାରଣତଃ ସୁପ୍ରିମକୋର୍ଟ ବି ଆଗକୁ ସାଧାରଣତଃ କୋର୍ଟ ଯାଇଛି, ଇମିଡିଏଟ୍ଲି ତାଙ୍କୁ ଗିରଫ ନ କରି ସୁଯୋଗ ଦିଆଯାଉ, ଏବଂ ନିହାତି ଆବଶ୍ୟକ ନଥିଲେ ଗିରଫଦାରୀ ନିହାତି ଆବଶ୍ୟକ ନଥିଲେ ଗିରଫ କରିବା ଉଚିତ ନୁହେଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିସାରିଛନ୍ତି। ତେଣୁ ମୁଁ ଭାବୁଛି ବୋଧେ ଗିରଫଦାରୀ ଆଣିବା ପାଇଁ ବୋଧେ ସେ କରିଥାଇପାରନ୍ତି, ସେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଛି, ତଦନ୍ତକାରୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ଏବଂ ସମ୍ପୂର୍ଣ୍ଣ ସହଯୋଗରୁ ହୁଏତ ସେ ଗିରଫ ନ ହୋଇପାରନ୍ତି। ବା ହାଇକୋର୍ଟ ଏହି ଘଟଣାକୁ ଦେଖିସାରିଲା ପରେ ଜାମିନ ମିଳିବାରେ ଯେ ନିହାତି ବହୁତ ଅସୁବିଧା ହେବ, ଏମିତି କ୍ଷେତ୍ରରେ ଅନେକ ସମୟରେ ଜାମିନ ମିଳିବାରେ ହାଇକୋର୍ଟରେ ଲିବରାଲ ଭ୍ୟୁ ନେଇଥାନ୍ତି, କାରଣ ୟଙ୍ଗ କପୁଲ ତାଙ୍କ ଫ୍ୟୁଚର ଅଛି, ଥରେ ଜଣଙ୍କୁ ବାନ୍ଧିକି ଜେଲ୍ରେ ପୁରେଇ ଦେଇସାରିଲା ପରେ ଆହୁରି ୱେଷ୍ଟ ହୋଇଯିବ, ଘଟଣାଟା ଆହୁରି ୱେଷ୍ଟ ହୋଇଯିବ। ତେଣୁ ଏସବୁ କ୍ଷେତ୍ରରେ ଜାମିନ ମିଳିବାରେ ବିଶେଷ ଅସୁବିଧା ନଥାଏ, କିନ୍ତୁ ଯେହେତୁ ଏଠି କେସ୍ ପେଣ୍ଡିଂ ଅଛି, ମୁଁ କିଛି ଆଗରୁ ପୂର୍ବାନୁମାନ କରିବା ଠିକ୍ ହେବନି। ଥ୍ୟାଙ୍କ ୟୁ ସାର୍।